ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ ବିଶ୍ୱାଳ। କଥା ନିଆରା ଚ୍ୟାନେଲ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆଜିର ଉପସ୍ଥାପନା ଏକ ଚର୍ଚ୍ଚିତ ବିଷୟ, ଯାହା ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ସେ ବିଷୟର ଉପସ୍ଥାପନା କରିବାକୁ ଯାଉଛି। ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଉପସ୍ଥାପନା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏ ମୋର ନୂଆ ଚ୍ୟାନେଲ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ପସନ୍ଦ ହୁଏ, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ଗତ କିଛି ଦିନ ହେଲା ସାରା ଭାରତ ବର୍ଷରେ ଏକ ଛାତ୍ର ସଂଗଠନ, ଏକ ଯୁବ ସଂଗଠନ ଏକ ବିକ୍ଷୋଭ ଆରମ୍ଭ କରିଥିଲା, ଯେଉଁ ବିକ୍ଷୋଭ ଏକ ରାଜନୈତିକ ବିକ୍ଷୋଭର ରୂପରେଖ ନେଇଥିଲା। ଏ ବିକ୍ଷୋଭ ଏକ ବଡ଼ ଆନ୍ଦୋଳନର ରୂପରେଖ ନେଇ ସାରା ଭାରତବର୍ଷକୁ ଚହଲାଇ ଦେଇଥିଲା, ଯାହା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ। କାରଣ ନିଟ୍ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ପେପର୍ ଲିକ୍ ଘଟଣାକୁ କେନ୍ଦ୍ର କରି ଛାତ୍ର ବିକ୍ଷୋଭ ରାଜରାସ୍ତାକୁ ଓହ୍ଲାଇ ଆସିଥିଲା। ଦିଲ୍ଲୀ ଦରବାରରେ ଆରମ୍ଭ ହୋଇଥିଲା ବିକ୍ଷୋଭ ଏବଂ ସେ ବିକ୍ଷୋଭ ଏକ ବଡ଼ ରାଜନୈତିକ ବିକ୍ଷୋଭ ରୂପରେଖ ନେଇ ସାରିଥିଲା। ଯାହା ହେଉ, ଛାତ୍ର ସମାଜର ଭାଗ୍ୟ ଭବିଷ୍ୟତ ଏବଂ ଗଣତନ୍ତ୍ରକୁ ସମ୍ମାନ ଦେଇ ଧର୍ମେନ୍ଦ୍ର ପ୍ରଧାନ ନିଜେ ଇସ୍ତଫା ଦିଅନ୍ତୁ ବା ଶ୍ରୀଯୁକ୍ତ ମୋଦି, ଅମିତ ଶାହାଜୀଙ୍କ ନିର୍ଦ୍ଦେଶରେ ଇସ୍ତଫା ଦେଇଥାନ୍ତୁ, ଏକ ମହାନ କାମ କଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ନିଜ ମହନୀୟତାର ପ୍ରମାଣ ଦେଇଛନ୍ତି। ଗଣତନ୍ତ୍ରକୁ ସମ୍ମାନ ଦେଇ, ଛାତ୍ର ସମାଜର ଭାଗ୍ୟ ଭବିଷ୍ୟତକୁ ଆଖି ଆଗରେ ରଖି ସେ ତାଙ୍କ ଇସ୍ତଫା ପତ୍ର ମୋଦିଜୀଙ୍କ ପାଖକୁ ପଠାଇ ସାରିଛନ୍ତି। ଏ ତ ଏକ ବଡ଼ ଘଟଣା, ଯାହା ସାରା ଭାରତରେ ଛାତ୍ର ସମାଜ ପାଇଁ ଏକ ଆଶ୍ୱସ୍ତିର କାରଣ ଏବଂ ବିକ୍ଷୋଭ ମଧ୍ୟ ସ୍ତବ୍ଧ ମଧ୍ୟ ନିଜ ରାସ୍ତାରୁ ଓହରି ଯାଇଛନ୍ତି। ଏ ଯେଉଁ ବିକ୍ଷୋଭ ଏବଂ ରାଜନୈତିକ ଅସ୍ଥିରତା କିଛି ଦିନ ଲାଗି ରହିଥିଲା, ତାହା ମୋଦିଜୀଙ୍କୁ ଏକ ନୂଆ ରାସ୍ତା ଦେଖାଇଛି ଏବଂ ମୋଦିଜୀ ମଧ୍ୟ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେପି ଗୋଟେ ଗଣତାନ୍ତ୍ରିକ ଦଳ, ଏ ଲୋକମାନଙ୍କର ଦଳ। ଯେଉଁଠି ଲୋକମାନଙ୍କର ସମ୍ମାନ କ୍ଷୁଣ୍ଣ ହେବ, ସେଠି ବିଜେପି ଦଳର ସମ୍ମାନ କ୍ଷୁଣ୍ଣ ହେବ। ଯେଉଁଠି ଲୋକମାନଙ୍କର କ୍ଷତି ହେବ, ସେଠି ବିଜେପି ଦଳର କ୍ଷତି ହେବ। ତେଣୁ ସାରା ଛାତ୍ର ସମାଜକୁ ସମ୍ମାନ ଦେଇ, ଗଣତନ୍ତ୍ରକୁ ସମ୍ମାନ ଦେଇ ମୋଦିଜୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ଏବଂ ଏହି ଇସାରା ଦେଇଛନ୍ତି ଯେ ବିରୋଧୀ ଦଳ ସାରା ଭାରତବର୍ଷରେ ଯେଉଁ ନାରାବାଜି ଲଗେଇଥିଲେ, ବିଜେପି ଦଳ ଏକ ଦଳ ଯିଏ ଗଣତନ୍ତ୍ରକୁ ହତ୍ୟା କରୁଛି, ଯିଏ ଗଣତନ୍ତ୍ରର ଶତ୍ରୁ, ଆଉ ମଧ୍ୟ ବିରୋଧୀ ଦଳର ନେତା ସବୁବେଳେ ମିଡ଼ିଆ ଆଗରେ କଥା କହୁଥିଲେ ଯେ ଗଣତନ୍ତ୍ର ବିପଦରେ, ବିଜେପି ଦଳ କ୍ଷମତା ଲୋଭରେ ଗଣତନ୍ତ୍ରକୁ ହତ୍ୟା କରି ଚାଲିଛି। ଜଷ୍ଟ କିଛି ଦିନ ତଳେ ୱେଷ୍ଟ ବେଙ୍ଗଲର ନିର୍ବାଚନ ଗଲା। ନିର୍ବାଚନର ଫଳାଫଳ ବାହାରିବା ପରେ ସମସ୍ତେ ଗୋଟିଏ ନାରାବାଜି କରିଥିଲେ ଯେ ଅମିତ ଶାହ, ମୋଦି ଭୋଟ ଚୋରି କରିଛନ୍ତି। ଇଭିଏମ୍ ନ ବସେଇଥିଲେ, ବାଲାଟରେ ଭୋଟ ହୋଇଥିଲେ ମମତା ବାନାର୍ଜୀ ହାରି ନଥାନ୍ତା। କିନ୍ତୁ ସେମାନେ ଗୋଟିଏ କଥା କହି ଚାଲିଥିଲେ, ଏଠି ଗଣତନ୍ତ୍ରର ଜୟ ହେଇଛି, ଏଠି ଲୋକମାନଙ୍କର ଜୟ ହେଇଛି। ଏକଥା ସ୍ପଷ୍ଟ କରୁଛି ଯେ ବିରୋଧୀ ଦଳ ଯେତେ ପ୍ରକାର ନାରାବାଜି କଲେ ମଧ୍ୟ, ଯେତେ ପ୍ରକାର ବିକ୍ଷୋଭ କଲେ ମଧ୍ୟ, ସବୁ ବିକ୍ଷୋଭକୁ ସାମ୍ନା କରିବାକୁ ପଡ଼ିବ ଏବଂ ଗଣତନ୍ତ୍ରକୁ ସମ୍ମାନ ଦେବାକୁ ପଡ଼ିବ ଏବଂ ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କ ମତକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ଏଣୁ ନରେନ୍ଦ୍ର ମୋଦି ବିଜେପିର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଇଏ ଏକ ଗଣତନ୍ତ୍ରର ହତ୍ୟାକାରୀ ଦଳ ନୁହଁ। ଗଣତନ୍ତ୍ରକୁ ବଞ୍ଚେଇ ରଖିବା ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଲୋକମାନଙ୍କର ଦଳ ହୋଇ ରହିବା, ଏ ହେଉଛି ବିଜେପିର ଆଭିମୁଖ୍ୟ। ଯାହା ହେଉ, ଲୋକମାନଙ୍କ ମନରେ ଥିବା ସନ୍ଦେହ ଦୂରୀଭୂତ ହୋଇଛି। ଯାହା ଲୋକମାନଙ୍କର ଆଶା ଆଶଙ୍କା ଥିଲା ଏ ଏକ ରାଜନୈତିକ ବିପ୍ଳବରେ ପରିଣତ ହେବ, ତାହା ମୋଦିଜୀ ଏବଂ ଅମିତ ଶାହଜୀ ଏ ବିପ୍ଳବ କରିବାକୁ ଦେଇନାହାନ୍ତି। ଲୋକମାନଙ୍କର ମତକୁ ସମ୍ମାନ ଦେଇ, ଛାତ୍ର ସମାଜର ମତକୁ ସମ୍ମାନ ଦେଇ ସେ ଶ୍ରୀଯୁକ୍ତ ପ୍ରଧାନଙ୍କର ଇସ୍ତଫା ଗ୍ରହଣ କରିଛନ୍ତି। ଏ ତ ଗଲା କେନ୍ଦ୍ର କଥା। ଆଉ ମଧ୍ୟ ମୋହନଜୀ ଠିକ୍ ସେଇ ଢଙ୍ଗରେ ଗଣତନ୍ତ୍ରକୁ ସମ୍ମାନ ଦେଇ, ଆଇନକୁ ସମ୍ମାନ ଦେଇ, ଦେଇଥିବା କଥା ଅନୁସାରେ ଆରମ୍ଭ କରିଛନ୍ତି ଫାଇଲ୍ ଚୋରିର କାହାଣୀ। ଅର୍ଥାତ୍ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କର ହତ୍ୟା ଘଟଣାର ଫାଇଲ୍ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଫାଇଲ୍ ଯେଉଁ ହଜିଥିଲା, ତାକୁ ବହୁତ ଦିନ ପୂର୍ବେ ଏ ଫାଇଲ୍ ହଜିଯାଇଛି। ତେଣୁ ସେ କେସ୍ର ପୁନଃ ତଦନ୍ତ ଆରମ୍ଭ ହୋଇଛି। ଓଡ଼ିଶାବାସୀ ଆଶା କରୁଛନ୍ତି, ଇଏ ଫାଇଲ୍ ଚୋରି ପଛରେ ଲୁଚିଥିବା ରହସ୍ୟ କ'ଣ? ଇଏ ହିନ୍ଦୁ ସମାଜ ପାଇଁ ଏକ କୁଠାରଘାତ। ହିନ୍ଦୁର ଯେ ଧର୍ମଗୁରୁ, ତାଙ୍କୁ ହତ୍ୟା କରାଗଲା। ସେ ଫାଇଲ୍ ତ ଚାପି ହେଇ ରହିଲା ରହିଲା, ତାହା ମଧ୍ୟ ଚୋରି ହୋଇଗଲା। କେଉଁଠୁ? ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ। ଏ କେତେ ବଡ଼ ଜଘନ୍ୟ କଥା ଆଜ୍ଞା! ଏଟା ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ତାହା ଲୋକଲୋଚନକୁ ଆସିବା ଦରକାର ଏବଂ ଏଥିରେ ସରକାର ସ୍ପଷ୍ଟ ଉତ୍ତର ମଧ୍ୟ ରଖିବା ଦରକାର। ଆଶା କରୁଛି, ଓଡ଼ିଶାବାସୀଙ୍କ ମନରେ ଏଭଳି ଯେତେ ପ୍ରଶ୍ନ ଆସୁଛି, ମୋହନଜୀ ତାକୁ ସମ୍ମାନ ସହ ଗ୍ରହଣ କରି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବେ, ଲୋକମାନଙ୍କର ମନ ମଧ୍ୟରେ ଥିବା ଚିନ୍ତାଧାରାକୁ ଦୂର କରିବେ। ରହୁଛି, ନମସ୍କାର।